ଗାନ୍ଧିଜୀ କହିଥିଲେ, କାଲି କରିବା କାମକୁ ଆଜି କର, ଆଜି କରିବା କାମକୁ ଏବେ କର। କିନ୍ତୁ ମୁଁ ଟିକେ ଓଲଟା। ମୁଗ ଡାଲିରେ ଢୋକଲା କରିବି ବୋଲି ମୁଗକୁ ପାଣିରେ ପକେଇଲି ସକାଳେ। ତାପରେ କ'ଣ କଲି? ଭୁଲିଗଲି। ଭୁଲିଗଲି, ମୁଁ ଉପରଓଳି କରିବି, ଉପରଓଳି ଆଉ ମନେ ନାହିଁ, ତାକୁ ନେଇ ଫ୍ରିଜ୍ରେ ମାରିଦେଲି। ତା ପରଦିନ ଆଉ ମନେ ପଡ଼ିଲାନି। ତା ପରଦିନ କ'ଣ କଲି? ମୁଁ ଆଜି ଯେମିତି ହେଲେ କରିବାକୁ ପଡ଼ିବ, ନହେଲେ ଗାଳି ଶୁଣିବି। ତାକୁ ନେଇକି ଭଲସେ ଚିକଣ କରି, ଧୁଆଧୁଇ କରି ବାଟିଦେଲି, କାହିଁକିନା ମୋ ମନରେ ଟିକେ ଅଳସୁଆମି ବେଶୀ ପଶିଗଲେ ମୋ ଜିନିଷ ଗୁଡ଼ା ଏମିତି ହୁଏ। ତାପରେ ବାଟିଲା ପରେ ସେଥିରେ ସୁଜି 2 ଚାମଚ ପକାଇ ତାକୁ ବତୁରେଇକି ରଖିଦେଲି। ତାପରେ କଞ୍ଚା ଲଙ୍କା ଅଦାକୁ ଛେଚିକି ପକାଇଦେଲି, ଲୁଣ, ଚିନି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ତାପରେ ଟିକେ ଇନୋ ପକାଇଦେଲି। ଇନୋ ପକାଇକି ତାକୁ ମୁଁ ସିଝିବାକୁ ଛାଡ଼ିଦେଲି। ଗୋଟେ ଭଲସେ ଫୁଟଣ କଲି ତେଲରେ, କଞ୍ଚା ଲଙ୍କା, ସୋରିଷ ଆଉ ଭୃସଙ୍ଗ ପତ୍ର ପକାଇକି ପାଣି ପକାଇଦେଲି। ଲୁଣ, ଚିନି ସ୍ୱାଦ ଅନୁସାରେ ଦେଇକି ଯେଉଁ ସିଝା ହୋଇଥିବା ଢୋକଲାରେ ପକାଇକି ରଖିଦେଲି। ଦେଖିଲେ, କେତେ ଅଳସୁଆମିର ଗୋଟେ ପରିଣାମରେ ଗୋଟେ ଦିନେ ଲାଗିଲା ଗୋଟେ ଜିନିଷ କରିବା ପାଇଁ। ଆପଣଙ୍କୁ କେମିତି ଲାଗିଲା ଢୋକଲା ରେସିପି, ମୋତେ କହିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।